गुड मॉर्निंग सकाळ ହେଇଗଲାଣି ଧନ ଉଠି ସାରିଲାଣି ଉଠି ପଡ଼ି ନିଜ କାମ ନିଜେ କରୁଛି ଫେର ବ୍ରସ୍ କରିବ ଆମର ଆଉ ଜଣେ ଉଠିଲେ ବାବୁ ଗାଧୋ ବାବୁ ଶୋଇଥିଲେ ଉଠିକି ବ୍ରସ୍ କରିବା ପାଇଁ ବାହାରିଲେ ଅନଉଛି କ'ଣ ରାଗିଛୁ କି ସଇଲା ବ୍ରସ୍ କର କେମିତି ଅଛ? ଗୁଡ୍ ମର୍ଣ୍ଣିଂ। ବହୁତ ଭଲରେ ଥିବ, ଚିନ୍ତା କରିବନି। ଦେଖ ଆମ ଘର କେତେ ସୁନ୍ଦର, ମୁଁ ଦେଖ କେତେ ଛୋଟ ପିଲାଟା ବି କେତେ ବୁଦ୍ଧି ମୋ ମୁଣ୍ଡରେ। ହଉ ମାଡ଼ ଲାଗନା ଖାଇଦିଅ ଭାଇ ଭଉଣୀ ସକାଳୁ ଝଗଡ଼ା ଆଉ ଠିକ୍ ଅଛି ତୁ ଖାଇଦେ ଆମର ମାମା ବାପା ଆଣିକି ଦେବେ ଖାଇଦେ ମାମା ଭଳିଆ କି ହବ ଖାଇଦେ ପୁଣି ଆଜି ବାପା ଗଲେ ନେଇ ଆସିବେ ଖାଇଦେ ଭଲି ବସ ଖାଇଦେ ମାମା ତା ଦେହରେ କ'ଣ ଚେରି ଅଛି ନା ତୁଟି ଫୁଟି ଖାଇଦିଅ ଆମେ କ'ଣ ଖାଉଛୁ ରୁଟି ଆଉ ଭଜା ସୋୟାବିନ ଖାଇକି ସ୍କୁଲ ଯିବୁ ବଢ଼ିଆ ଲାଗୁଛି। ବାବୁ ଖାଉଛନ୍ତି ପରଟା ଦିଦି ଖାଉଛନ୍ତି ରୁଟି ଦେଖ ଏଇଠି ମୁଁ ପାଠ ଲେଖିଛି, ବହୁତ ପାଠ ଲେଖିଛି। ଦେଖ ଏପଟ ଦେଖ ଏଇଟା ପୁରା ଗୋଟିଏ ଧାଡ଼ି ପୁରା ଶେଷ କରିନି। ଦେଖ ମୁଁ ବି ଲେଖୁଛି, କ'ଣ ଲେଖୁଛୁ ମୁଁ ବି ଲେଖୁଛି ଆମର ପରବର୍ତ୍ତୀ ସଂଖ୍ୟା ମଧ୍ୟବର୍ତ୍ତୀ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା। ଗୁଡ୍ ଏଇ ଦେଖ ଏଇଠି 7 10 7 1 88। ଦେଖନ୍ତୁ କେତେ ଭଲ ପାଠ ଲେଖି ଜାଣିଲେଣି। ଲେଖିଦେ ପାଠ ଲେଖି ସାର୍ ଆଉ ଗୋଟେ ପିଲା ହେଇ ପିଲା କେମିତି ଗାଧଉଛି ଜଲ୍ଦି ସାବୁନ କାହିଁକି ପାଣିରେ ବୁଡ଼ଉଛୁ ଓଦା ହେଇଯିବ ଏଇଟା ଶୀତ ଗାଧେ ଲେଟ୍ ହେଲାଣି ସାବୁନଟା ତଳେ ଥୋ ଆସ ଆମେ କ'ଣ ଖାଉଥିଲୁ ଦେଖେন ହ୍ୟାଲୋ ବହି ପୁରେଇଛୁ ଯେତିକି ବହି ଚପଡ଼ା ସ୍କୁଲ